ଆଜି ମାଙ୍କର ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିବ କି ଭାବିନଥିଲି। ଆପଣଙ୍କୁ ଦଶହରାର ଢେର ସାରା ସ୍ୱାଗତ। ମୁଁ ପୂଜା ସାରିକି ରେଡି ହେଇକି ଡୁଡୁଲକୁ ରେଡି କରିସାରିଥିଲି। ଯେହେତୁ ଆମର ଗାଡି ପୂଜା ଥିଲା, ଗାଡି ପୂଜା ସାରି ଆମେ ବାହାରିଲୁ। ସନ୍ଧ୍ୟା ବେଳେ ଟିକେ ବୁଲାବୁଲି କରି ଆସିବୁ, କାରଣ ଦଶହରା ସରିବାକୁ ବସିଲାଣି, ଆମେ ଟିକେ ମାଙ୍କ ଦର୍ଶନ କରିନୁ। ସେଥିପାଇଁ ଦର୍ଶନ କରିବାକୁ ଚାଲିଗଲୁ। ଦର୍ଶନରେ ଦେଖିଲେ ମା କେତେ ସୁନ୍ଦର ଦେଖାଯାଉନାହାନ୍ତି। ମତେ ତ ବହୁତ ଭଲ ଲାଗିଲେ। ଟିକେ ମାଙ୍କ ପାଖରେ ଟାଇମ ସ୍ପେଣ୍ଡ କରିସାରିଲା ପରେ ଭିଡ ବହୁତ ହେଇଥିଲା, ତା ଭିତରେ ଡୁଡୁଲ ଶୋଇପଡିଥିଲା। ଦେଖିପାରୁଥିବେ ଡୁଡୁଲ ମୋ କୋଳରେ ଶୋଇପଡିଛି। ଯେତେ ଗହଳି ହେଇଥାଏ ତଥାପି ସେ ଉଠୁ ନଥାଏ। ତାକୁ ଟିକେ ଆଣିଲି, ବୁଲାବୁଲି କରେଇଦେଲି ବାହାରକୁ, କାରଣ ସେ ଛୁଆକୁ ଦେଖିଲେ ବହୁତ ଖୁସି ହୁଏ। ତାକୁ ଦେଖି ସେ ବହୁତ ଖୁସି ହଉଥିଲା। ତା ଭିତରେ କିଛି ଶୋ ଚାଲିଥିଲା, କଣ ଦେଖୁନାହାନ୍ତି। ମାଙ୍କର ଏପରି ନୃତ୍ୟ ଆପଣଙ୍କୁ କେମିତି ଲାଗିଲା? ଭିଡିଓଟି ଭଲ ଲାଗିଲା ଲାଇକ୍ ସେୟାର ସବସ୍କ୍ରାଇବ ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ।